ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍ତି ଓ ବହୁତ ମାତ୍ରା ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ କରି ଆମର ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲରେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ ଦେବେ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଗୋଟେ ସେୟାର କରିବେ। ତାହେଲେ ଆସନ୍ତୁ, ଆଜି ଆମେ ଆରମ୍ଭ କରିବା। ଈଶ୍ୱର ଯେ କେତେ ପ୍ରେମମୟ, ତାହା ପ୍ରମାଣ ଦିଏ ବାଇବଲ। ବିନାଶ କରିପାରିଥାନ୍ତେ, କିନ୍ତୁ ସେ କରନ୍ତି ନାହିଁ, କାରଣ ତାଙ୍କର ପ୍ରେମ ଅନନ୍ତ କାଳ ସ୍ଥାୟୀ ଅଟେ। ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ପ୍ରେମ ବିରକ୍ତ ହୁଏ ନାହିଁ। ରୋମୀୟ ପୁସ୍ତକ 5 ପର୍ବ 8 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଯେ ପ୍ରେମିକ ଅଟନ୍ତି, ଏହା ଗୋଟେ ପ୍ରମାଣ ଯେ ଆମେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ପ୍ରିୟ ବନ୍ଧୁଗଣ, ଆପଣ ଜାଣିଥିବେ, ପାପୀ ଲୋକମାନଙ୍କୁ ସମସ୍ତେ ଘୃଣା କରନ୍ତି, ଦୁଷ୍ଟ ଲୋକମାନଙ୍କଠାରୁ ଦୂରେଇକି ରୁହନ୍ତି। ବୁଝିବାକୁ ଗଲେ ଆମେମାନେ କେତେ ଭୁଲ କରିଛୁ ଈଶ୍ୱରଙ୍କ ବିରୁଦ୍ଧରେ। ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛୁ, ମିଛ କହିଛୁ, ଚୋରି କରିଛୁ, ଈର୍ଷା, ଘୃଣା, ଅହଙ୍କାର, ଗର୍ବ, ଯାହାକି ଈଶ୍ୱରଙ୍କର ଘୃଣାର ବିଷୟ, ଆମେ ତାହା କରିଛୁ। ବୁଝିବାକୁ ଗଲେ ମୋଟାମୋଟି ଆମେ ଈଶ୍ୱରଙ୍କର ଘୃଣାର ପାତ୍ର। ଆମେ ପରିତ୍ରାଣ କ'ଣ, ତାହା ଆମେ କେବେ ଦେଖିବା କଥା ନୁହେଁ। ପରିତ୍ରାଣ କ'ଣ, ଆମେ ଜାଣିବା କଥା ନୁହେଁ, କାରଣ ଆମର ପାପ ଏତେ ସିନ୍ଦୁର ବର୍ଣ୍ଣ ହୋଇଯାଇଛି, ଏତେ ଲାଲ ହେଇଯାଇଛି ଯେ ଈଶ୍ୱର ଆମକୁ ଘୃଣା କରିବା କଥା। କିନ୍ତୁ ତାଙ୍କର ପ୍ରେମ ଗୁଣରେ ସେ ଆମକୁ କ୍ଷମା କରିଛନ୍ତି। ଆମ ପାଇଁ ସେ ମୃତ୍ୟୁବରଣ କଲେ। ଅର୍ଥ ଆମର ଯେଉଁ ପାପ, ଆମର ପାପ, ଆମ ଉପରେ ଯେଉଁ ଦଣ୍ଡ ବର୍ତ୍ତିବା କଥା, ସେ ତାଙ୍କ ଉପରକୁ ନେଲେ। ଏଇଟା କ'ଣ ଈଶ୍ୱର ପ୍ରମାଣ କରୁନାହାନ୍ତି କି ଯେ ମୁଁ ତୁମକୁ ପ୍ରେମ କରେ? ଆପଣଙ୍କୁ ଈଶ୍ୱର କେତେ ପ୍ରେମ କରନ୍ତି, ଏହି ତ ପ୍ରମାଣ। ଆମ ଭଳି ଲୋକମାନଙ୍କୁ କିଏ ପ୍ରେମ କରିବ? ପାପୀ ଲୋକମାନଙ୍କୁ, ଦୁଷ୍ଟ ଲୋକମାନଙ୍କୁ କେହି ପ୍ରେମ କରିପାରନ୍ତି ନାହିଁ। କିନ୍ତୁ ଯୀଶୁ ଆମର ପାପକୁ ଦେଖିଲେ ନାହିଁ, ଆମକୁ ଦଣ୍ଡ ଦେଲେ ନାହିଁ, ବରଂ ସେ ଦଣ୍ଡକୁ ନିଜ ଉପରକୁ ନେଲେ ଆଉ ସେ ଆମକୁ କ୍ଷମା କଲେ। ପାପୀମାନଙ୍କ ନିମନ୍ତେ ସେ ମୃତ୍ୟୁଭୋଗ କଲେ। ଆମମାନଙ୍କ ପାଇଁ ସେ କ୍ଷତବିକ୍ଷତ ହେଲେ କ୍ରୁଶ ଉପରେ। ଆମମାନଙ୍କ ପାଇଁ ସେ ବଳିଦାନ ହେଲେ। ପ୍ରକାଶିତ ବାକ୍ୟ 1 ପର୍ବ 5 ପଦ ଲେଖା ଅଛି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କର ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଯୀଶୁଖ୍ରୀଷ୍ଟ ଅଟନ୍ତି। ମୃତ୍ୟୁକୁ ସେ ଜୟ କଲେ। ଅନେକ ଲୋକ ଏ ଜଗତରେ ମରୁ ମରୁ ବଞ୍ଚିଛନ୍ତି। ମରିଯାଇଥିବା କଥା ଶୁଣିଥିବେ, ପୁଣି ବଞ୍ଚିଥିବେ, ମଶାଣିରୁ ଉଠି ଆସିଥିବେ, ଏମିତି ଅନେକ କଥା ଆପଣ ଶୁଣିଥିବେ। କିନ୍ତୁ ସେ ମୃତ୍ୟୁଭୋଗ କରିଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ ସତ ମନୁଷ୍ୟମାନଙ୍କ ନିମନ୍ତେ, ତୃତୀୟ ଦିବସରେ ସେ ପୁନରୁତ୍ଥାନ ହେଲେ, ଆଉ ଥରେ ବଞ୍ଚିଲେ, ଆଉ ତାଙ୍କର ମୃତ୍ୟୁ ନାହିଁ। ସେ ମୃତ୍ୟୁଞ୍ଜୟ ପରମେଶ୍ୱର ବୋଲି ପ୍ରମାଣ ଦେଲେ ଆଉ ନିଜ ଶରୀରକୁ ନେଇ ସେ ସ୍ୱର୍ଗାରୋହଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ପୁଣି ସେ ଆସିବେ ଆପଣଙ୍କୁ ଆଉ ମୋତେ ନେବା ପାଇଁ। ତାହାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ କ୍ଷମା ପାଇଅଛୁ। ସେ ଦୟା କରିଅଛନ୍ତି ଆଉ ଆମ୍ଭମାନଙ୍କର ଶାନ୍ତି ତାହାଙ୍କ ଉପରେ ବର୍ତ୍ତିଲା। ଆମମାନଙ୍କର ପାପ ଅପରାଧ ତାହାଙ୍କ ଉପରେ ବର୍ତ୍ତିଲା। ତାହାଙ୍କର ନିଜର ଶାନ୍ତି ସେ ଆମମାନଙ୍କୁ ଦେଲେ। ଆମମାନଙ୍କର ଶାନ୍ତି ହରଣ ହୋଇଯାଇଥିଲା, ଆମମାନଙ୍କର ଶାନ୍ତି ନଥିଲା। ତେଣୁ ସେ ଆମକୁ ପ୍ରେମ କରନ୍ତି, ଆମ୍ଭମାନଙ୍କ ପାପରୁ ସେ ମୁକ୍ତ କରିଅଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆମେ ଯଦି ଯୋହନ ଲିଖିତ ସୁସମାଚାର 3 ପର୍ବ 16 ପଦ ଦେଖିବା, ସେଥିରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଏଇ ଜଗତ ଅର୍ଥ ମନୁଷ୍ୟମାନଙ୍କୁ, ଆପଣଙ୍କୁ ମୋତେ ସେ ପ୍ରେମ କଲେ। ତାଙ୍କର ଅଦ୍ୱିତୀୟ ପୁତ୍ର, ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଆମମାନଙ୍କ ପାଇଁ ପ୍ରେରଣ କଲେ। କାରଣ ଆମେମାନେ ଜାଣୁ ପାପର ବେତନ ମୃତ୍ୟୁ। ସେଥିପାଇଁ ମନୁଷ୍ୟ ଧାର୍ମିକ ଭାବନାକୁ ନେଇ ସେ ବଳି ପ୍ରଥା ଆରମ୍ଭ କଲା। ଆପଣଙ୍କ ପାଇଁ କେହି ଜଣେ ନ ମଲେ, ଆପଣଙ୍କ ପାଇଁ କାହାକୁ ବଳି ନ ଦେଲେ ଆପଣ ରକ୍ଷା ପାଇପାରିବେ ନାହିଁ। ସେଥିପାଇଁ ମନୁଷ୍ୟ ବଳି ଦେଲା। ହେଇପାରେ ଘୋଡ଼ା ବଳି ବା ଅଶ୍ୱ ବଳି, ହେଇପାରେ ନର ବଳି, ହେଇପାରେ କୌଣସି ପଶୁ ପକ୍ଷୀର ବଳି। ତେଣୁ ଏଇ ବଳି ପ୍ରଥା ଏକ ଘୃଣ୍ୟ ବିଷୟ ଅଟେ। କାରଣ ମନୁଷ୍ୟ ପାପ କଲା। ମନୁଷ୍ୟ ଭଳି ଏକ ପବିତ୍ର ଜୀବ ହେଇ ଯଦି ପାପ କରିପାରୁଛି, ଏତେ ମନୁଷ୍ୟଠାରେ ଈଶ୍ୱର ବାସ କରୁଥିବା ଏକ ପ୍ରାଣୀ ଅଟେ। ମନୁଷ୍ୟ ଯଦି ଏତେ ପାପ କରିପାରିଲା, ତାହେଲେ ମନୁଷ୍ୟର ପାପରୁ ଆଉ କିଏ ରକ୍ଷା କରିପାରିବ? ସେଥିପାଇଁ ଏ ପୃଥିବୀରେ ଆଉ କୌଣସି ଉତ୍ତମ ବିଷୟ ନାହିଁ ଯେ କି ମନୁଷ୍ୟକୁ ରକ୍ଷା କରିପାରିବ। ମନୁଷ୍ୟ ଠାରୁ ଶ୍ରେଷ୍ଠ କେବଳ ଈଶ୍ୱର। ସେଥିପାଇଁ ଈଶ୍ୱର ଆସିଲେ ମନୁଷ୍ୟମାନଙ୍କୁ ପ୍ରେମ କରୁଥିବା ସକାଶୁ ସେ ରକ୍ଷା କରିବା ପାଇଁ ଆଉ ନିଜର ପ୍ରାଣ ବଳି ଦେଲେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଈଶ୍ୱରଙ୍କ ପ୍ରେମକୁ ବୁଝୁଛନ୍ତି, ତାହେଲେ ଆଜି କ'ଣ ସେଇ ଯୀଶୁଙ୍କୁ, ଯିଏ ଆପଣଙ୍କ ପାଇଁ ମୃତ୍ୟୁବରଣ କରିଛନ୍ତି, ଯେ ଆପଣଙ୍କ ପାଇଁ ପ୍ରାଣ ଦେଇଅଛନ୍ତି, ଯେ ଆପଣଙ୍କ ପାଇଁ ପ୍ରହାରିତ ହୋଇଅଛନ୍ତି, ତାଙ୍କର ପବିତ୍ର ରକ୍ତ ବୁହାଇ ଦେଇଅଛନ୍ତି, ତାଙ୍କୁ କ'ଣ ହୃଦୟକୁ ଆହ୍ୱାନ କରିବେ କି? ତାଙ୍କୁ କ'ଣ ଆପଣଙ୍କ ଜୀବନରେ ଆପଣ ତାଙ୍କୁ ସ୍ଥାନ ଦେବେ କି? ଯଦି ଆପଣଙ୍କର ଜୀବନରେ, ଆପଣଙ୍କର ହୃଦୟରେ ସ୍ଥାନ ଦେବେ, ଆପଣ ଆହ୍ୱାନ କରିବେ, ଆପଣ ପାପ ସ୍ୱୀକାର କରିବେ, ଭୁଲ ସ୍ୱୀକାର କରିବେ ଆଉ କ୍ଷମା ମାଗିବେ, ପ୍ରଭୁ କ୍ଷମା ଦେବେ। ଆପଣଙ୍କ ହୃଦୟକୁ ଆସିବେ ଆଉ ସେ ଆପଣଙ୍କୁ ତାଙ୍କର ନିଜର ଶାନ୍ତି ଦେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟ ଦ୍ୱାରା।